ମଙ୍ଗାନେ ଚାଲିଛେ ଲୁଗାବୁଣା କାମ, ମନ କିଣି ନେଉଛେ ରକମ ରକମର ସମ୍ବଲପୁରୀ ଶାଢ଼ୀ। ଆଗକେ ନୂଆଖାଇ ଆସୁଥିବା ଲାଗି କାହାର ପାଖେ ଫୁର୍ସତ ଟିକେ ନାଇଁନ। ନୂଆ ନୂଆ ନେ ହେବା ନୂଆଖାଇ, ନୂଆ ହାଣ୍ଡି ସରେଇ ପନିପରିବା ସାଙ୍ଗେ ନୂଆ କପଡ଼ା ବି ପିନ୍ଧିବେ ପରିବାରର ସବୁ ଲୋକ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣତିହାର ହେବାର ସାଙ୍ଗେ ଇନର ହାତବୁଣା କପଡ଼ା ବି ପିନ୍ଧିବା ଲାଗି ସବେ ପସନ୍ଦ କରସନ୍। ଧନୀ ହେଉ କି ଗରିବ, ସବେ ନିଜର ଖୁସି ହିସାବେ କପଡ଼ା କିଣିଥିସନ୍। ଯାହାର ଲାଗି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ ବୋଲି ବ୍ୟବସାୟୀମାନେ କହିଛନ୍। ଏଇଟା ନୂଆଖାଇ ସମୟ ହେଇଛି, ସମସ୍ତେ ଧନୀ ଗରିବ ସମସ୍ତେ ନୂଆଖାଇ ଉତ୍ସବ ଟିକେ ଭଲ କରି ଚଲସନ୍। ଆମେ ଶାଢ଼ୀ ବ୍ୟବସାୟ ଶାଢ଼ୀ ମାନେ ବି ଭଲ ଚାଲୁଛି, ଆର୍ ବହୁତ ପ୍ରକାର ଶାଢ଼ୀ ଆମେ ଆଣିଛୁ। ଆର୍ ସେ ଶାଢ଼ୀମାନଙ୍କ ନାଁ ହେଲା ବମକେଇ, ମଞ୍ଜୁଷା, ପ୍ରିୟଙ୍କା, ଉର୍ବଶୀ, ବାନ୍ଧ, ଏଇଟା ମାନେ ସବୁ ଭଲ ଖଣ୍ଡେ ଖଣ୍ଡେ ବିକୁଛୁ। ନୂଆଖାଇ ଲାଗି ନୂଆ ନୂଆ ଡିଜାଇନ୍ ମାନେ ବିଭିନ୍ନ ବିଭିନ୍ନ ଡିଜାଇନ୍ ମାନେ ବାହାରିଛେ, ଆର୍ ବେପାର ବି ଭଲ ଅଛେ। ଡିଜାଇନ୍ ସବୁ ସମ୍ବଲପୁରୀ ଶାଢ଼ୀ, ବମକେଇ ଶାଢ଼ୀ, ବାନ୍ଧ ଶାଢ଼ୀ, ଶାଢ଼ୀମାନେ ସବୁ ନୂଆ ନୂଆ ଆଇଛେ, ଗ୍ରାହକମାନେ ଆଉଛନ୍। ଆର୍ ନୂଆଖାଇ ଦୁଇ ଦିନ ରହିଛି ତ ବେପାର ଭଲ ଚାଲିଛି। ନୂଆଖାଇ ହେଉଛେ ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପରବ। ଇ ଦିନେ ସବକର ମୁହେଁ ଖୁସି ଥିସି। ତିହାର ସବକର ମନ ଭାବନାକେ ଜୁଡ଼ୁଥିବାର ଲାଗି ନିଜର ବନ୍ଧୁ ବାନ୍ଧବ ଘରକେ ସମ୍ବଲପୁରୀ ଶାଢ଼ୀ କପଡ଼ା ପଠାଉଥିବାର ଗୃହିଣୀମାନେ କହିଛନ୍। ସିଆଡ଼େ ଯେ ସମ୍ବଲପୁରୀ କପଡ଼ାର ଚାହିଦା ସବୁଦିନ ଥିସି, ହେଲେ ନୂଆଖାଇ ନେ ନିଜର ଲୋକଙ୍କର ହାତ ବୁଣା କପଡ଼ା ପିନ୍ଧିବାର କିଛି ଅଲଗା ହିଁ ମଜା ବୋଲିକିନା ଗବେଷକମାନେ କହିଛନ୍। ଆମେ ତ ବର୍ଷକୁ ଥରେ ଜଗିଥାଏସୁଁ ନୂଆଖାଇ ତିହାର ଆସ୍ବା ବୋଲି। ସେ ତିହାର ଆସ୍ଲା ଆଗରୁ ଆମେ ସବୁ ବଜାର ମାର୍କେଟ କରସୁଁ, ଯେ ସମ୍ବଲପୁରୀ ଶାଢ଼ୀ ଏଟା ବେଶୀ ସମ୍ବଲପୁରୀ, ସବୁ ଗରିବ ଧନୀ ସମସ୍ତେ ସମ୍ବଲପୁରୀ ଶାଢ଼ୀ ହିଁ କରସୁଁ। ଆଉ ଛୁଆ ପିଲା ସମସ୍ତଙ୍କ ଲାଗି ବି ଘିନ୍ସୁଁ ସାର୍ଟ ପ୍ୟାଣ୍ଟ। ନୂଆଖାଇ ଆସିଲେ ସମସ୍ତେ ନୂଆ କେନ୍ଦିକିରି ପିନ୍ଧିବେ, ସେଥିର୍ ଲାଗି ଉଷ୍ନାଗୀମାନେ ଟାକି ବୋଇଥିସନ୍। ଆରୁ ନୂଆଖାଇର୍ ଲାଗି ଧନୀ ହଉ ଗରିବ ହଉ ଯିଏ ବି ହଉ, ନୂଆ ଲୁଗାପଟା ଖଣ୍ଡେ ନିହାତି ଭାବରେ ସେମାନେ ହାଟୁ ଯାଇକିରି ଘିନି ଆନ୍ସନ୍। ମାଝିମାନେ ନୂଆ ନୂଆ ଶକ୍ଟାପୁରୀ, ନୂଆ ନୂଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ସାଙ୍ଗେ ସାଙ୍ଗେ ଅନ୍ରା ଲୋକମାନେ ବଢ଼ିଆ ବଢ଼ିଆ କୁର୍ତ୍ତା ଧୋତି ନୂଆ ନୂଆ ସମ୍ବଲପୁରୀ ଗାମୁଛା ବି ଘିନ୍ସନ୍। ନୂଆଖାଇ ଲାଗି ଧନୀ ହଉ କି ଗରିବ, ସବୁ ଗୃହିଣୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିସନ୍। ଆର୍ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ନିଜର ଇଷ୍ଟଦେବୀ ପାଖେ ନବାନ୍ନ ଲଗେଇଥିସନ୍। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।